ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆଜି ଚଳିତ ବର୍ଷର ପ୍ରଥମ କ୍ୟାବିନେଟ୍ ବୈଠକ ବଡ଼ ଘୋଷଣା କରିପାରନ୍ତି ରାଜ୍ୟ ସରକାର ରାଜ୍ୟରେ କମିବ ଶୀତ ବଢ଼ିବ କୋହୁଡ଼ି ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କୋରାପୁଟ ମାଲକାନଗିରି ନବରଙ୍ଗପୁର କଳାହାଣ୍ଡି କନ୍ଧମାଳ କେଉଁଝର ଏବଂ ମୟୂରଭଞ୍ଜ ସାଙ୍ଘାତିକ ସ୍ଥିତିରେ ରାଜ୍ୟରେ କରୋନା ସଂକ୍ରମଣ ଚବିଶ ଘଣ୍ଟାରେ ବାରଶହ ଷୋହଳ ଜଣ ଆକ୍ରାନ୍ତ ଚିହ୍ନଟ ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ ଦୈନିକ ସଂକ୍ରମଣର ଷାଠିଏ ପରସେଣ୍ଟ ବୃଦ୍ଧି ଜାରି ହୋଇପାରେ କଟକଣା ଭାରତରେ ବଢ଼ୁଛି କରୋନା ଦିନକରେ ପଚାଶ ହଜାରରୁ ଉର୍ଦ୍ଧ୍ୱ ଆକ୍ରାନ୍ତ କୋର୍ଟଙ୍କ ରାୟ ପରେ ବି ସୁମିତଙ୍କ ଘର ବାହାରେ ରାତି କଟାଇଲେ ତପସ୍ୱିନୀ ଶହୀଦ୍ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ସାତ ଜଣ ଛାତ୍ର କରୋନା ପଜିଟିଭ୍ ଓଡ଼ିଶାରେ ସୁପାରିଶ ଝିଅ ପୁଅଙ୍କ ବିବାହ ବୟସ ଅଠର ବର୍ଷର ହଉ ଚିଲିକାରେ ଏକ ଲକ୍ଷରୁ ଉର୍ଦ୍ଧ୍ୱ ପକ୍ଷୀ ସଂଖ୍ୟା ହ୍ରାସ ରେଙ୍ଗାଲି ଡ୍ୟାମ୍ରେ ହେବ ଦେଶର ସବୁଠୁ ବଡ଼ ସୋଲାର ପ୍ଲାଣ୍ଟ ଓଡ଼ିଶା ସବୁଜ ଶକ୍ତି ବିକାଶ ନିଗମ ଓ ଜାତୀୟ ଜଳ ବିଦ୍ୟୁତ୍ ନିଗମ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ଆଜିଠୁ ଦଶମ ସମେଟିଭ୍ ୱାନ୍ ପରୀକ୍ଷା ଦେବେ ପାଞ୍ଚ ଲକ୍ଷ ଛଅସ୍ତରି ହଜାର ଦୁଇଶହ ତେଇଶ ଜଣ ଛାତ୍ରଛାତ୍ରୀ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ପଞ୍ଜାବଗ୍ରସ୍ତ ଶିଳାନ୍ୟାସ କରିବେ ବାଇଶ ହଜାର ସାତଶହ ପଚାଶ କୋଟିର ବିକାଶମୂଳକ ପ୍ରକଳ୍ପ ରାଷ୍ଟ୍ରପତି ଭବନ ନିକଟରେ ଚାଷୀଙ୍କ ପ୍ରଦର୍ଶନ ମହୁମାଛିଙ୍କ ଆକ୍ରମଣରେ ସାତ ପୁଲିସ୍ କର୍ମୀ ଗୁରୁତର ମାଘମେଳା ପ୍ରୟାଗରାଜ ଆସୁଥିଲେ ଶ୍ରଦ୍ଧାଳୁଙ୍କୁ ଦେଖାଇବାକୁ ପଡ଼ିବ ଆର୍ଟି ପିସିଆର୍ ନେଗେଟିଭ୍ ରିପୋର୍ଟ ଓମିକ୍ରନ୍ ଯେତେ ଅଧିକ ବ୍ୟାପିବ ସେତେ ଅଧିକ ନୂଆ ଭାରିଆଣ୍ଟ ବୃଦ୍ଧି କରାଇବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜାମ୍ମୁ କାଶ୍ମୀରର ପୁଲୱାମାରେ ସୁରକ୍ଷା ବାହିନୀର ଆତଙ୍କବାଦୀଙ୍କ ବିରୋଧୀ ଏନ୍କାଉଣ୍ଟର ଜାରି ଚୀନ୍ ରାଷ୍ଟ୍ରପତି ଜିନ୍ପିଙ୍ଗ୍ଙ୍କ ନୂଆ ଯୋଜନା ସେନାକୁ ଦେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ଆଦେଶ ନ୍ୟୁଜିଲାଣ୍ଡ ଇତିହାସ ରଚିଲା ବାଂଲାଦେଶ ଏକୋଇଶ ବର୍ଷ ପରେ କୁଇ ବିପକ୍ଷରେ ପ୍ରଥମ ଟେଷ୍ଟ ଜିତିଲେ ବାଂଲାଦେଶ